ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଙ୍ଗ କି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର ଭିଡ଼ିଓ। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶାନ ଦବାଇଦେବେ, ଯାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି ଲାଇକ୍ ସେୟାର କମେଣ୍ଟଟେ କରିବେ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ, ଆହୁରି ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଆମକୁ ଉତ୍ସାହିତ ଆମେ ଉତ୍ସାହିତ ହେବୁ। ତେବେ ଚାଲନ୍ତୁ, ଆଜି ପାଗ କେମିତିଆ ହେଇଛି, ପୁରା ଖରା ଆଉ ବର୍ଷା ମିକ୍ସ ହେଇକିନା ହେଇଛି। ଆଜି ଆଇଟମ୍ ହେଉଛି ଡାଲମା ବନେଇ ସାରିଲିଣି, ଛୁଙ୍କ ବି କରିସାରିଲିଣି, ଆଳୁ ପୋଟଳ ଭର୍ତ୍ତା ଛୁଙ୍କ କରିସାରିଲିଣି, ଶାଗ ଆଉ ନଡ଼ିଆ ଶାଗ କରିବା, ଆଉ ଆମ୍ବ ଖଟା ବିନା ପିଆଜ ରସୁଣରେ ଆଜି ତ ହୁଏ, ଆପଣମାନେ ଜାଣିଥିବେ ଗୁରୁବାର ଆଜି ଆମର ଅରୁଆ ହୁଏ। ଏବେ ଚାଲନ୍ତୁ, ମିକ୍ସ ତରକାରୀ ବସିଛି, ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା ଆମ ଟିମ ବଇଛି, କେମିତି ସେଠି ମିଟୁ ଶୋଇଛି, ମୋ ପାଖରେ ସବୁ ଜଗିକିନା ଅଛନ୍ତି ଆଉ ମୋ ଚେଲା ବଚା। ଏବେ ଚାଲନ୍ତୁ ରୋଷେଇ କରିସାର ଆପଣମାନଙ୍କ ସାଙ୍ଗରେ କଥା। ଆମ୍ବ କାଟିଦେଇଛି, ଏଠି ଆମ୍ବ ମଧ୍ୟ କାଟିଦେଇଛି, ମିକ୍ସ ତରକାରୀ ବସେଇଛି, ଶାଗକୁ ପକେଇଦେବା, ନଡ଼ିଆକୁ ପକେଇ ଶାଗ ହେଇଗଲାଣି, ଏବେ କଞ୍ଚା ଲଙ୍କା ଦୁଇଟା ପକେଇଦେବା, ଏବେ ଶାଗକୁ ଛୁଙ୍କ କରିଦେବା। ଏବେ ଆମ୍ବ ଖଟା ରେସିପିଟି ଚାଲନ୍ତୁ ସେୟାର କରିବି। ଆମ୍ବ ଖଟା ପାଇଁ ଆମ୍ବକୁ କାଟିଦେଇଛି, ପ୍ରଥମେ ପରିଷ୍କାର କରି ଧୋଇକିନା ଆମ୍ବକୁ କାଟିଦେଇଛି, ଏବେ ତେଲ ଆଉ ପଞ୍ଚଫୁଟଣ ପକାଇକିନା ଅଦାକୁ ଟିକିଏ କଷି ନେଇଯିବା, ତାପରେ ଆମ୍ବକୁ ତେଲରେ ଟିକିଏ ସନ୍ତୁଳି ଦେବା, ଭଲସେ ଆମ୍ବକୁ ସନ୍ତୁଳି ଦେଲେ ଆମ୍ବର କଞ୍ଚା ଗନ୍ଧଟି ପଳାଇବ। ତାପରେ ଏଠି ଭୃସଙ୍ଗ ପତ୍ର ପକାଇଦେଇଛି, ଭୃସଙ୍ଗ ପତ୍ରକୁ ମଧ୍ୟ ଟିକିଏ ସନ୍ତୁଳି ଦେବା, ଯାହାଦ୍ୱାରା କି କଞ୍ଚା ଗନ୍ଧ ଯିବ। ତାଦେହରେ ଲୁଣ ପକାଇଦେବା, ଲୁଣ ପକାଇ ସନ୍ତୁଳିବା ଦ୍ୱାରା ଶୀଘ୍ର ସିଝିଯାଏ। ତେବେ ଚାଲନ୍ତୁ ଲୁଣ ହଳଦି ପକାଇକିନା ସନ୍ତୁଳି ଦେବା, ଏବେ ନଡ଼ିଆ ପକାଇଦେବା, ନଡ଼ିଆ ପକାଇ ସାରିଲା ପରେ ଏଠି କଞ୍ଚା ଲଙ୍କା ଦୁଇଟା ପକାଇ ଦେଇକି ତାକୁ ଭଲସେ ସନ୍ତୁଳିବା, ଯେମିତି ଆମ୍ବ ସଫ୍ଟ ହେବା ଯାଏଁ ଭଲସେ ସନ୍ତୁଳିବା। ଏଠି ଆମ୍ବ ସନ୍ତୁଳି ହେଇଗଲାଣି, ଦେଖିପାରୁଥିବେ, ପାଣି ଦେଇଦେବା, ପାଣି ଆମ୍ବ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେଇଦେବା ପାଣି। ଏଠି ଗୁଡ଼ ଦେଇଦେଇକି ଆମ୍ବ ଖଟାରେ ଗୁଡ଼ ଦେଲେ ତା ଟେଷ୍ଟଟା ଅଲଗା ପ୍ରକାର ହେଇଯାଏ। ଗୁଡ଼ ଦେଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଏଠି ଦେଖିପାରୁଥିବେ ଆମ୍ବ ଖଟା ଫୁଟିକିନା ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଟିକେ ଗରମ ମସଲା ପକାଇଦେବା ସେଥିରେ, ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ତେବେ ଚାଲନ୍ତୁ, ଆମ୍ବ ଖଟା ପ୍ରସ୍ତୁତ ହେଇଗଲା, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି, ପୁଣି ଦେଖା ହେବ ଆପଣଙ୍କ ଭିଡ଼ିଓରେ। ନ୍ୟୁ କଣ୍ଟେଣ୍ଟ ସହ ରହୁଛି, ନମସ୍କାର, ଜୟ ଜଗନ୍ନାଥ।